ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ବିକୁ ପବ୍ଲିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଏ ଭିଡ଼ିଓ ଜାଣିବା ସୁଭଦ୍ରା ଯୋଜନାକୁ ଯେଉଁ ନୂଆ ଖୁସି ଖବର ଆସିଛି, ସେ ବିଷୟରେ ଜାଣିବା। ଜାଣିବା ପୂର୍ବରୁ ଏ ଚ୍ୟାନେଲକୁ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଆମେ ଏଇ ଚ୍ୟାନେଲରେ ଏମିତିଆ ଇନଫର୍ମେଟିଭ୍ ଭିଡ଼ିଓ ଓଡ଼ିଶା ଭାଇମାନଙ୍କ ପାଇଁ ଏବଂ ମହିଳାମାନଙ୍କ ପାଇଁ ଯେଉଁ ସ୍କିମ୍ ଆସିଥାଏ, ସେ ବିଷୟରେ ଆମେ ଜଣାଇଥାଉ ଏଇ ଭିଡ଼ିଓ ମାଧ୍ୟମରେ। ତ ବନ୍ଧୁମାନେ, ଆଜି 4ଟାରେ ଯେଉଁ ସିଏମ୍ ମୋହନ ଚରଣ ମାଝୀ ଟ୍ୱିଟ୍ କରିଛନ୍ତି, ଦେଖନ୍ତୁ, ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି ଯେ ସୁଭଦ୍ରା ଯୋଜନା ଟଙ୍କାଟା ସମସ୍ତ ମହିଳାମାନଙ୍କୁ ତାଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ଟ୍ରାନ୍ସଫର୍ ହୋଇଗଲା ବୋଲି। ଯେଉଁ 4,57,000 ମହିଳାମାନଙ୍କୁ ଟ୍ରାନ୍ସଫର୍ କରାଯାଇଗଲା, ଯେଉଁମାନେ ଏବେ ଯେଉଁ ନୂଆ 2025-26ରେ ଯେଉଁମାନେ ରେଜିଷ୍ଟର କରିଥିଲେ, ଯେଉଁ ନୂଆ ମହିଳାମାନଙ୍କୁ, ସେମାନଙ୍କୁ ଟ୍ରାନ୍ସଫର୍ କରାଯାଇଗଲା 315 କରୋଡ଼ ଟଙ୍କା ଟ୍ରାନ୍ସଫର୍ କରାଯାଇଗଲା। ସବୁ ମହିଳାମାନଙ୍କୁ ଡିଷ୍ଟ୍ରିବ୍ୟୁସନ୍ ହୋଇଗଲା। ଏଇଟା ହେଉଛି ତାଙ୍କର ଦୁଇଟା କିସ୍ତି ମାଧ୍ୟମରେ ଟ୍ରାନ୍ସଫର୍ କରାଯାଇଗଲା ଏବଂ ଯେଉଁମାନେ ବି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଇନଷ୍ଟଲମେଣ୍ଟ ପାଇନଥିଲେ, ସେମାନଙ୍କୁ ବି ତାଙ୍କ ବ୍ୟାଙ୍କ ମାଧ୍ୟମରେ ଡିଷ୍ଟ୍ରିବ୍ୟୁସନ୍ କରାଗଲା, ଦିଆଗଲା। ଦେଖନ୍ତୁ, ଏଇଠି ଟ୍ୱିଟ୍ କରାହେଇଛି, ଲେଖା ହୋଇଛି ଏଇଠିରେ। ଏବଂ ଦେଖନ୍ତୁ, ଏଇ ଫଟୋ ମାଧ୍ୟମରେ ମହିଳାମାନେ ଯେଉଁ ମିଟିଂ ହୋଇଥିଲା, ଏବେ ଆଜି ହିଁ ମିଟିଂ ହୋଇଥିଲା ଏବଂ ଟ୍ୱିଟ୍ କରିଛନ୍ତି ଏଇଥିରେ। ଦେଖନ୍ତୁ ମହିଳାମାନେ, ଆଜି ପାଇଁ ଏତିକି ଥିଲା ଆମର ସୁଭଦ୍ରା ଯୋଜନାକୁ ନେଇ ଖୁସି ଖବର ଯେଉଁଟା ଆସିଥିଲା। ଆଜି ହେଉଛି 22 ତାରିଖ। ତ ଯେଉଁମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।